ଓଡ଼ିଶାକୁ ମୋଦିଙ୍କ ହାତ ଖୋଲା ସହାୟତା। ବିଭିନ୍ନ କ୍ଷେତ୍ରରେ ମିଳିଛି 22,267 କୋଟିର ସହାୟତା। ଜନଧନ ଆକାଉଣ୍ଟରେ 1258 କୋଟି। ଜିଏସ୍ଟି ବାବଦକୁ 5,000 କୋଟିରୁ ଅଧିକ ସହାୟତା। କୋଭିଡ୍ ପରିଚାଳନା ପାଇଁ ମିଳିଛି 102 କୋଟି। କମ୍ୟୁନି ଟେଷ୍ଟିଂ କମୁଛି ସଂକ୍ରମଣ, ପଜିଟିଭ୍ ହାର 5%ରୁ କମ। ଆଇଏଲ୍ଏସ୍ ମୁଖ୍ୟ ଅଜୟ ପିଡ଼ାଙ୍କ ସୂଚନା, କହିଲେ ଶୀତଦିନେ ସତର୍କ ନ ରହିଲେ ବଢ଼ିପାରେ ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 2138 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 1251 ସ୍ଥାନୀୟ ସଂକ୍ରମଣ, 887 ଖୋର୍ଦ୍ଧାରୁ ସର୍ବାଧିକ 361, ପୁଣି 15 ମୁଣ୍ଡ ନେଲା ମହାମାରୀ। ବର୍ଷା ଅନୁଭବ ଛାଡ଼ପତ୍ର ମାମଲା ଉପରେ ସ୍ଥଗିତାଦେଶ, ସ୍ଥାନାନ୍ତର ପାଇଁ ବର୍ଷା ପିଟିସନ ଉପରେ ସ୍ଥଗିତାଦେଶ ଜାରି କଲେ ସୁପ୍ରିମକୋର୍ଟ। ଉଭୟ ପକ୍ଷକୁ ଆଲୋଚନା ପାଇଁ କୋର୍ଟଙ୍କ ପରାମର୍ଶ, ବୁଝାମଣା ପରେ ହେବ ପରବର୍ତ୍ତୀ ଶୁଣାଣି। ଜିଅନ୍ତା ଜଳିଗଲେ ଦମ୍ପତି ଝାରସୁଗୁଡ଼ା, ରାମପୁରରେ ଅଭାବନୀୟ ଘଟଣା। କୋଇଲା ଚୁଲାରୁ ନିଆଁ ଲାଗି ସ୍ୱାମୀ ସ୍ତ୍ରୀ ଜୀବନ୍ତ ଦଗ୍ଧ, ଘଟଣାସ୍ଥଳରେ ପୁଲିସର ତନାଘନା ହତ୍ୟା ସନ୍ଦେହ। ସତ୍ୟବାଦୀ ବ୍ଲକ ଦାସ ବିଦ୍ୟାଧରପୁର ସରପଞ୍ଚକୁ ମରଣାନ୍ତକ ଆକ୍ରମଣ ଘଟଣା, ଅଭିଯୁକ୍ତକୁ ଗିରଫ କଲା ପିପିଲି ପୋଲିସ। ସେପଟେ ଭୁବନେଶ୍ୱରରେ ଗୁରୁତର ଅବସ୍ଥାରେ ସରପଞ୍ଚଙ୍କର ଚାଲିଛି ଚିକିତ୍ସା, ରାଜନୈତିକ ଆକ୍ରୋଶ କାରଣରୁ ଆକ୍ରମଣ ସନ୍ଦେହ। 75 ଟଙ୍କା ସ୍ମାରକୀ ମୁଦ୍ରା ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖାଦ୍ୟ ଓ କୃଷି ସଂଗଠନର 75ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଗରିବଙ୍କୁ ସ୍ୱାବଲମ୍ବୀ କରାଇବା ସହ ଉତ୍ତମ ପୁଷ୍ଟି ଯୋଗାଉଛି ସଂଗଠନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମଦିନ, 75 ବର୍ଷରେ ପଦାର୍ପଣ କଲେ ନବୀନ। କରୋନା ସଂକ୍ରମଣ ଯୋଗୁଁ ଜନ୍ମଦିନ ପାଳନ ନକରିବାକୁ ନିଷ୍ପତ୍ତି, ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।